ଖଟାର ଗୋଟେ ବ୍ରେକଫାଷ୍ଟ ରେସିପି ଦେଖାଇବି, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ। ସେଥିପାଇଁ ଫାଷ୍ଟ ଆପଣଙ୍କୁ ଦେଖାଉଛି, ଗୋଟେ କପ୍ ଅଟା ନେଇଛି। ଫାଷ୍ଟ ମୁଁ ଅଟା ପକାଇ ନେଉଛି, ଯେଉଁ କପ୍ରେ ଗୋଟେ କପ୍ ଅଟା ନେଇଛି ସେଇ କପ୍ରେ ଅଧା କପ୍ଠୁ କମ୍ ସୁଜି ନେବେ। ଦେଖନ୍ତୁ ମାନେ ଗୋଟେ କପ୍ ଅଟା ନେଇଥିଲି, ଅଧା କପ୍ ସୁଜି ନେଉଛି, ସୁଜି ପକାଇ ନେବା। ଗୋଟେ ଚାଉଳ ଚୁନା ନେଇଛି, ଗୋଟେ ଚାମଚ ନେଇଛି, ବେଶୀ ଚାଉଳ ଚୁନା ପକାଇବେନି, ଗୋଟେ ଚାମଚ। ଗୋଟେ କପ୍ ଅଟା, ଗୋଟେ ଅଧା କପ୍ ସୁଜି, ଅଟା ଯେତିକି ନେବେ ତା'ର ଅଧା ସୁଜି ନେବେ, ଗୋଟେ ଚାମଚ ଚାଉଳ ଚୁନା। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି, ହାଫ୍ ଚାମଚଠୁ ବି କମ୍ ଲୁଣ ନେଇଛି, ଆପଣ ଲୁଣ ଦେଖିକି ପକାଇବେ। ଫାଷ୍ଟ ଆପଣ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ବେଶୀ ପତଳା ହେବନି କି ବେଶୀ କାଠୁଆ ହେବନି। ମୁଁ ଏତିକି ପାଣି ନେଇଛି, ତାକୁ ଗୋଳେଇ ସାରିଲା ପରେ ଆପଣଙ୍କୁ ଦେଖାଇବି କେତେ ମୋଟା ହେବ, କେତେ ପତଳା କରିବେ। ଦେଖନ୍ତୁ ପାଣି ହେଇନି, ମୁଁ ଆଉ ଟିକିଏ ପାଣି ପକାଇ ନେଉଛି, ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଟିକିଏ ପାଣି ପକାଇ ନେବା, ବେଶୀ ମୋଟା ଅଛି। ଦେଖନ୍ତୁ ମୁଁ ଭଲ ଭାବରେ ତାକୁ ଭଲକି ଗୋଳେଇ ନେଇଛି, ଗୋଳେଇବାଟା ଏତିକି ମୋଟା ରହିବା ଦରକାର, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏଇଭଳି ଭାବରେ ରଖିବେ। ଏଥର ତାକୁ ମୁଁ 10 ମିନିଟ୍ ଘୋଡ଼େଇକି ରଖିଦେଉଛି, କଭର୍ କରି ରଖିଦେବେ 10 ମିନିଟ୍ ଯାଏଁ। ଦେଖନ୍ତୁ ଘୋଡ଼େଇ ରଖିବାର 10 ମିନିଟ୍ ହୋଇଗଲାଣି, ମୁଁ ଏଥର ଗୋଡ଼ଣୀ କାଢ଼ି ନେଉଛି। ଗୋଡ଼ଣୀ କାଢ଼ି ସାରିଲା ପରେ ତା'ଦେହରେ ଆପଣ ଖାଇବା ସୋଡ଼ା ଟିକିଏ ପକାଇ ନେବେ। ଦେଖନ୍ତୁ ଗୋଟେ ଖାଇବା ସୋଡ଼ା ପକାଇ ନେଉଛି, ହାଫ୍ ଚାମଚଠୁ ବି ବହୁତ କମ୍ ଅଛି ଖାଇବା ସୋଡ଼ା। ରସୁଣ ପେଷ୍ଟ ପକାଇ ନେଉଛି, ଅଦା ପେଷ୍ଟ ପକାଇ ନେବା, ଭଲ ଭାବରେ ବା ଚିକ୍କଣ କରିକି ପେଷ୍ଟ କରିନେବେ, ଛେଚି ନେବେ ଭଲକି। ଏଥର ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଏଠି ମୁଁ କି ପରିବା ସବୁ ନେଇଛି ଆପଣଙ୍କୁ ଦେଖାଉଛି। ମୁଁ ଏଠି କିଛି ବନ୍ଧାକୋବି ନେଇଛି, ପୁରା ଛୋଟ ଛୋଟ କରିକି କାଟି ନେଇଛି, ପୁରା ଦେଖନ୍ତୁ ବହୁତ ସାନ କରି କାଟିଛି, ଏଇଭଳି ଭାବରେ କାଟି ନେବେ। ମୁଁ ଏଠି ପିଆଜ ନେଇଛି, ପିଆଜକୁ ପୁରା ପତଳା ପତଳା କରି କାଟିଛି। ବିନ୍ସ ନେଇଛି, ବିନ୍ସକୁ ବି ପୁରା ଛୋଟ ଛୋଟ କରି କାଟି ନେଇଛି, ଯେମିତି ଲଙ୍କା ପୁରା ଦୁଶୁଛି। ଧନିଆ ପତ୍ର, ଗୋଟେ ଟମାଟୋକୁ ପୁରା ଛୋଟ ସାଇଜ୍ କରି କାଟି ନେଇଛି। କିଛି କଞ୍ଚା ଲଙ୍କା ନେଇଛି, 2-3 କଞ୍ଚା ଲଙ୍କା, ତାକୁ ହେଲେ କାଟି ନେଇଛି। ଏଠି ମଟର କିଛି ନେଇଛି, ମଟରକୁ ଭଲ ଭାବରେ ଟିକିଏ ଛେଚି ନେବା, ପୁରା ପେଷ୍ଟ କରିବେନି, ଦରଦର ଛେଚା କରି ଛେଚି ନେବେ। ଦେଖନ୍ତୁ ମଟରକୁ ମୁଁ ଏଠି ଟିକିଏ ଛେଚି ନେଉଛି, ଦେଖନ୍ତୁ ମଟରକୁ ମୁଁ ଏଇଭଳି ଭାବରେ ଛେଚି ନେଇଛି, ଦରଦର ଛେଚା କରିକିନା। ଦେଖନ୍ତୁ ମୁଁ ଏଠି ଗ୍ୟାସ୍ ଲଗାଇକି ତାୱା ବସାଇ ଦେଇଛି, ତାୱା ବି ଭଲ ଭାବରେ ତାତି ଗଲାଣି। ଏଥର ଅଟା ଯେଉଁ ଗୋଳେଇ ରଖିଥିଲି ଦେଇନେବା। ଦେଖନ୍ତୁ ଫାଷ୍ଟ ମୁଁ ଟିକିଏ ତେଲ ପକାଇ ନେଉଛି, ଆପଣ ବ୍ରସ୍ ସାହାଯ୍ୟରେ ତେଲଟା ଏମିତି ପୁରା ଦେଇପାରିବେ। ଏଥର ଗୋଳେଇକି ରଖିଥିବା ପିଠଉ ଦେଇଦେବା। ଦେଖନ୍ତୁ ପିଠଉ ଦେଲା ପରେ ତାକୁ ଭଲ ଭାବରେ ଚତୁରିକି ଚକୁଳି ଟାଇପ୍ର କରିବେନି, ଟିକିଏ ମୋଟା ରଖିବେ, ଏଇଭଳି ଭାବରେ ଦେଇଦେଲି, ଏତିକି ମୋଟା ଥିବ। ତାପରେ କାଟିକି ରଖିଥିବା ସବୁ ପ୍ରକାର ପରିବା ଦେଇଦେବା। ମୁଁ ଏଠି ବନ୍ଧାକୋବି ଦେଇଦେଉଛି, ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ। ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ, ଦେଖିବେ ଏଇଭଳି ଭାବରେ ପ୍ରସ୍ତୁତ କରି ଖାଇବେ ବ୍ରେକଫାଷ୍ଟରେ, ଆପଣଙ୍କ ଦେହକୁ ପରିବାଟା ଯିବା ସହିତ ବହୁତ ଟେଷ୍ଟ ବି ଲାଗିବ। ଏଇଟା ବିନ୍ସ ମୁଁ ଦେଉଛି, ବିନ୍ସ ପରେ ଆମେ ଟିକିଏ ଟମାଟୋ ଦେଇଦେଉଛି, କିଛି ଧନିଆ ପତ୍ର ଦେଉଛି, କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି, ମଟର ଦେଇଦେଉଛି, ଆପଣ ଆହୁରି ବି କିଛି ପରିବା ଆଡ଼୍ କରିପାରିବେ।
परिवा को अनुमान करके जस्ट टिके लुण आ पकेबे परिवा उपरे खटा खटा है बहुत टेस्ट लगे टिके चाट मसला पके नबे है गला एथरो टिके समय छाड़ देबा तापर लेउटी नबा देखते एथर ता उपर टिके तेल पके नबा मुझे गोटे चामच तेल ता उपर पके नउछि तापर एथरो लेउटी नबा देखो तार चल सैड पूरा हो गला धीरे कि नाले उठे ना लेट सर पाँच मिनट छाड़ ना तार सेपट सैड जो पर ऊपर सैड पड़ा सब सीझीज के समय पर पुणी थे काढ़ी ना देखी ना तार आर सैड हो सब धीरे कि ना एथर काढ़ी ना देखो मुझे काढ़ी नौ एथर आउ गोटे पकई नवा देखो मुझे आउ थे सेमती पकई नौ आपको देखा आउ गोटे केमती पकेबे से भाव में पकई ने पिठोटा बेस पतला करें एत मोटा रखिए एथर पर सब पकई नवा ये मुझे बंधाकोबी फास्ट पकई नौ पिज पकई नवा काटी रखा बीन्स पके नवा कंचा लंका पके नवा धनिया पत्र पके नवा कंचा मटर पके नवा काटी रखा टमाटो पकई नवा टिके लुण पकई नवा चाट मसला पकई नवा अल्प टे चाट मसला पकेबे खटा खटा ही बहुत सुंदर टेस्ट लगे एथर ऊपर गोटे चामच तेल पकई नवा देखते एथर धीरे कि लेउटे नवा लेउटे कि छाड़देवे पाँच मिनट स्लोरे पूरा स्लो फ्लेम सीझे देखते तार सेपट सैड हो गला एथर धीरे कि काढ़ी नवा देखते बहुत बढ़िया से हो जाए भाव में काढ़ी नवा यह भाव में प्रस्तुत करूँ ब्रेकफास्ट खाया देखिए बहुत सुंदर टेस्ट लगे थे खाइले मन हाँ आउ थे खाइबापी रेसीपी देखो आउ गोटे रेडी कर नहीं भाव में प्रस्तुत कर खातु ब्रेकफास्ट बहुत सुंदर टेस्ट लगे आशा करो भिडी पसंद आसवि पसंद आसता है तो मो भिड गोटे लाइक करेंगे फ्रेंड रिलेटिव सहित सेयार करेंगे मो चेल जदि नुआ अच्छा मो चेल को सब्सक्राइब करने सब्सक्राइब कला पाकर बेल आइकन को प्रेस करेंगे आपण पाखे मोर प्रत्येक भिडर नोटिफिकेशन पहुँच पार आज मुझे पुणी विदाय नौ पुणी देखा आपण सहित गोटे नेक्स्ट भिडियो से पर्यटन रही नमस्कार।